ଏମିତି ନିଆରା ପରମ୍ପରା। ଖରାର ତାପରୁ ଶାନ୍ତି ପାଇଁ ଠାକୁରଙ୍କୁ ଲାଗି ହୁଏ ଦହି ପଖାଳ, ଆଉ ଶରୀରରେ ଦିଆଯାଏ ଚନ୍ଦନର ଲେପ। ଆଉ ଏଇ ଦହି ପଖାଳର ପ୍ରସାଦ ପାଇବା ପାଇଁ ବିଭିନ୍ନ ରାଜ୍ୟରୁ ଛୁଟେ ଭକ୍ତଙ୍କ ସୁଅ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠର ଅନନ୍ୟ ପରମ୍ପରା ପଖାଳ ଭୋଗ। ମହାପ୍ରଭୁ ଶ୍ରୀ ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କଠାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପଖାଳ ଭୋଗ ଲାଗିଥାଏ। ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ ସାତ ଦିନ ଯାଏ ଲାଗି ହୋଇଥାଏ ପଖାଳ ଭୋଗ। ଏବଂ ଏହି ପଖାଳ ଭୋଗ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ଲାଗିଥାଏ ଭକ୍ତଙ୍କ ଭିଡ଼। ଆଜି ନରସିଂହ ବାବାର ଦର୍ଶନ କଲୁ, ଆଉ ଆଜି ପଖାଲ ଭୋଗ ଖାଇଲୁ। ସେଥିଲାଗି ବହୁତ ମୁଇଁ ମହାପ୍ରଭୁକେ ଧନ୍ୟବାଦ ଦଉଛେ, ଆଉ ବହୁତ ବଢ଼ିଆ ଲାଗ୍ଲା ମୁଁକେ ଆସିକରି। ଆଉ ଆଜି ପହଲା ମୁଇଁ ପାଇଲି, ଆଉ ବହୁତ ଭଲ ଲାଗ୍ଲା। ମୋର ଭାଗ୍ୟ ଆଜ୍ଞା, ଆଜି ଆମେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ସକାଳେ। ଆଉ ଆମେ ଜାଣିବି ନାଇଁ ଥାଇକି ଆଜି ପଖାଲ ଭୋଗ ଲଗା ହେସି ବୋଲିକରି, ପଖାଲ ଭୋଗ ଖେଲୁ, ପୁରା ମନ ପୁରା ଶାନ୍ତି ଲାଗ୍ଲା। ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ପରମ୍ପରାଗତ ରୀତିନୀତି ଅନୁଯାୟୀ କାହିଁ କେଉଁ କାଳରୁ ନୃସିଂହନାଥ ପୀଠରେ ଏହି ପଖାଳ ଭୋଗ ପରମ୍ପରା ଚାଲିଆସୁଥିବା ବେଳେ ଉପର ବେଳା ପ୍ରାୟ ତିନିଟା ସମୟରେ ମହାପ୍ରଭୁଙ୍କୁ ଏହି ପଖାଳ ଭୋଗକୁ ଠାକୁରଙ୍କ ମନ ଅନୁଯାୟୀ ସୁସ୍ୱାଦୁ ଏବଂ ଗ୍ରୀଷ୍ମରେ ଠାକୁରଙ୍କୁ ରୁଚିକର କରିବା ପାଇଁ ଟଭାପତ୍ର, ଦହି, ଲେମ୍ବୁ, କଞ୍ଚା ଆମ୍ବ ଆଦି ଦେଇ ବିଶେଷ ଭାବରେ ପ୍ରସ୍ତୁତ କରାଯାଉଥିବା ବେଳେ ଏହା ସାଙ୍ଗରେ ଡାଲି, ତରକାରୀ, ଭଜା ଆଦି ପ୍ରସ୍ତୁତ କରାଯାଇଥାଏ। ଏହାସହ ଝାଉଁରୁ ରକ୍ଷା ପାଇଁ ମହାପ୍ରଭୁଙ୍କ ସହ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ କଳସୀରେ ନିୟମିତ ଥଣ୍ଡା ପାଣି ଏବଂ ମଥାରେ ଚନ୍ଦନ ପ୍ରଲେପ ସହ ମୁଣ୍ଡ ଉପରେ ଓଦା ଗାମୁଛା ଦେବାର ଅନନ୍ୟ ପରମ୍ପରା ରହିଛି। ନୃସିଂହ ମହାପ୍ରଭୁ ମାର୍ଜାର କେଶରୀଙ୍କ ପାଖରେ ପଖାଳ ଭୋଗ ହୁଏ, ସାତ ଦିନ ଧରି ପଖାଳ ଭୋଗ ହୁଏ। ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ରଥମ ଦିନ ଆସୁ, ଆଉ ପଖାଳ ଭୋଗ ଖାଉ। ଅନେକ ଦୂରରୁ ବି ଅନେକ ଲୋକ ଆସୁଛନ୍, ସମସ୍ତେ ଏଇ ପ୍ରସାଦ ପାଇକରି ଯାଆନ୍ତି। ଗ୍ରୀଷ୍ମ ପ୍ରବାହରୁ ଆମେ ଯେନ୍ତା ଡହଙ୍କ ବିକଲ ହେଉଛୁଁ, ଭଗବାନଙ୍କୁ ବି ଆମେ ହେନ୍ତା ଅନୁଭବ କରିକିରି ମହାପ୍ରଭୁଙ୍କର ମୁଣ୍ଡରେ ଚନ୍ଦନ ଦେଇକିରି, ଉଦା ଗାମୁଛା ଦେଇକିରି, ପାଦ ତଳେ ପାଣି ଠେକି ରଖିକରି ସାତ ଦିନ ଧରି ଏଇଟା ରଖାଯାଏସି। ମଣିଷ ପରି ଠାକୁରଙ୍କ ପାଇଁ ଗ୍ରୀଷ୍ମରେ ଥିବା ଏହି ନୀତିକାନ୍ତି ଠାକୁରଙ୍କୁ ମଣିଷର ଭକ୍ତିଭାବ ଏବଂ ବାତ୍ସଲ୍ୟ ଭକ୍ତିର ପ୍ରତୀକ ବୋଲି ରହିଛି ମାନ୍ୟତା। ପଦମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଭାଉଚ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ? ଗ୍ୟାସ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସରେ ଆଉ ରୋଷେଇ କରିପାରିବୁ? ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ପାଇପାରିବ।